ଆମ ସହିତ ଅଛନ୍ତି ଶ୍ୟାମାମଣି ଦେବୀ, ସିଧା ତାଙ୍କ ସହିତ ଆଲୋଚନା କରିବା। ସେ ବର୍ତ୍ତମାନ ପଦ୍ମଶ୍ରୀ ପୁରସ୍କାର ଗ୍ରହଣ କରିଛନ୍ତି। ମ୍ୟାଡ଼ାମ କଂଗ୍ରାଚୁଲେସନ୍ ଆପଣଙ୍କୁ ପୁଣି ଥରେ। ମ୍ୟାଡ଼ାମ କ'ଣ ପ୍ରତିକ୍ରିୟା ରଖିବେ ଏ ବୟସରେ ଏ ପୁରସ୍କାର କେତେ ଆପଣଙ୍କ ମନୋବଳ ବୃଦ୍ଧି କରିବ ଆଗାମୀ ଦିନରେ କାମ କରିବା ପାଇଁ? ଖୁସି ତ ଲାଗୁଛି, ଲାଗିବା ସ୍ୱାଭାବିକ। ମନୋବଳ ବଢ଼େଇଲା ଭଳିଆ ମନ ତ ଅଛି ମୋର, ବୟସ ବୋଧହୁଏ ନାହିଁ ଆଉ ବେଶୀ, ବୟସ ବହୁତ ଅତିକ୍ରାନ୍ତ କରିଗଲାଣି। ତେବେ ଯାହା ବି ହଉ, ଯେଉଁ ପଦ୍ମଟି ମିଳିଛି ସେ ପଦ୍ମଟି ମୁଁ ପ୍ରଥମେ ପ୍ରଭୁ ଜଗନ୍ନାଥଙ୍କୁ ସମର୍ପଣ କରିବି, କାରଣ ସିଏ ବହୁତ ପଦ୍ମପ୍ରିୟ। ତାପରେ ତାଙ୍କ କୃପା ଆଉ ଆପଣମାନଙ୍କ ସମସ୍ତଙ୍କର ଶ୍ରଦ୍ଧା ସ୍ନେହ, ମୋର ଶ୍ରୋତାମାନେ ହେଉଛନ୍ତି ମୋ ପାଇଁ ଦେବତା। ଶ୍ରୋତାମାନଙ୍କର ଯେଉଁ ମୋ ପ୍ରତି ଶ୍ରଦ୍ଧା ସମ୍ମାନ, ସେ ପଦ୍ମଠୁ ବହୁ ଉଚ୍ଚରେ। ତେଣୁ ସେ ସବୁ ଭିତରେ ମୁଁ ଏକ ରକମ ମାନେ ଗୁଡ଼ିଏ ଶ୍ରଦ୍ଧା, ମମତା, ଆତ୍ମୀୟତା, ସ୍ନେହ, ଆଶୀର୍ବାଦ ଗୁରୁ ଗୁରୁଜନଙ୍କର, ଏଇ ସବୁ ଭିତରେ ମୁଁ ଗୋଟେ ବାନ୍ଧି ହେଇକି ରହିଛି। ମ୍ୟାଡ଼ାମ ଯେଉଁ ପଦ୍ମଶ୍ରୀ ପାଇଁ ନମିନେଟେଡ୍ ହେଲେ, ପୁରସ୍କାର ପାଇଲେ, ଭାରତ ସରକାରଙ୍କ ପାଇଁ କ'ଣ ରଖିବେ? ନାଇଁ, ଭାରତ ସରକାରଙ୍କର ଯାହା ସେମାନେ ମୋର ପରିଶ୍ରମକୁ ଦେଖିଛନ୍ତି ବିଗତ 70 ବର୍ଷ ଧରିକିରି ମୋର ସଙ୍ଗୀତ ସାଧନାର ଜୀବନ, ତାକୁ ଦେଖିକି ସେମାନେ ଯାହା ଚିନ୍ତା କରି ଦେଇଛନ୍ତି, ମୁଁ ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେଉଛି, କାରଣ ମୋତେ ଚିହ୍ନି ପାରିଛନ୍ତି। ଆଉ ସବୁଠୁ ବେଶୀ ଖୁସି ଲାଗୁଛି ଯେ ଆମ ରାଜ୍ୟର ପାରମ୍ପରିକ ସଙ୍ଗୀତକୁ ତା'ର ମର୍ଯ୍ୟାଦା ମିଳିଛି।